ସାଙ୍ଗ ମାନେ କଣ ଘରେ ବସି ବସି ବୋର ହେଇଗଲାଣି? ଚାଲ ଆଜି କିଛି ମ୍ୟାଜିକାଲ କରିବା। ଚାଲ ସମସ୍ତେ ଠିଆ ହୋଇକି ନାଚ କରିବା। यीशु तू मेरा है खुदा, वो मेरे यीशुआ, संग तेरे मैं पूरा हूँ। हर पल मेरे संग तू है रहता, मुझ में तू है जीता, संग तेरे मैं चलता हूँ। सब कुछ है मुमकिन यीशु के ही नाम में, यीशु के ही नाम में। अब नहीं है कुछ मुश्किल यीशु के ही नाम में, यीशु के ही नाम में। यीशु के ही नाम में, यीशु के ही नाम में। कुछ मुश्किल यीशु के ही नाम में। ना मुझको है कोई डर, क्योंकि संग है यीशु मसीह। ना मुझको है कोई फिक्र, क्योंकि संग है यीशु मसीह। ना मुझको है कोई डर, संग है यीशु मसीह। ना मुझको है कोई फिक्र, क्योंकि संग है यीशु मसीह। यीशु तू है सबसे महान, ऊंचा है तेरा नाम, महिमा हो तेरी। तेरी हम स्तुति करेंगे, नाचेंगे गाएंगे तारीफें तेरी। सब कुछ है मुमकिन यीशु के ही नाम में, यीशु के ही नाम में। अब नहीं है कुछ मुश्किल यीशु के ही नाम में। मुझ में है सामर्थ, मुझ में है योग्यता, कर सकता मैं सब कुछ, ना कोई रोक सकता। यीशु की मैं रचना, रचा उसके समान, कहने से थम जाते हैं ये आंधी और तूफान। झुकाऊं आसमान ये, हिलाऊं हर पहाड़ में, चलूं मैं पानी पे भी यीशु में विश्वास से। खोलूं अंधों की आंखें, भरूं मुर्दों में सांसें, सुन लो सब कान वालों मेरी हर एक बातें। देखते बहरे सुनने लगे, कमाल है तू। लंगड़े चलने फिरने लगे, गूंगे गाने लगे, बेमिसाल है तू। सब कुछ है मुमकिन यीशु के ही नाम में, यीशु के ही नाम में। अब नहीं है कुछ मुश्किल यीशु के ही नाम में, यीशु के ही नाम में। यीशु के ही नाम में। अब नहीं है कुछ मुश्किल यीशु के ही नाम में। ना मुझको है कोई डर, क्योंकि संग है यीशु मसीह। ना मुझको है कोई फिक्र, क्योंकि संग है यीशु मसीह। ना मुझको है कोई डर, क्योंकि संग है यीशु मसीह। ना मुझको है कोई फिक्र, क्योंकि संग है यीशु मसीह। ना मुझको है कोई डर, क्योंकि संग है यीशु मसीह। ना मुझको है कोई फिक्र, क्योंकि संग है यीशु मसीह। एबे आमे प्रार्थना करिबा आउ गॉड को सहित कथा हेबा। हेलो फ्रेंड्स, कैसे हो आप सब? आपका स्वागत है क्रिश्चियन मैसेज इंडिया चैनल चर्च में। ये समय है प्रार्थना का और आज का प्रेयर पॉइंट है, हम बच्चों की सुरक्षा के लिए प्रार्थना करने जा रहे हैं। उन पर परमेश्वर की सुरक्षा का हाथ है, वे दुष्ट लोगों से और किसी भी तरह की नकारात्मक प्रभाव
से दूर रहते हैं। वे बाहर जाने और अंदर आने में धन्य है। तो आइए हम प्रार्थना करते हैं। और यहाँ अला करे आंदेरा हांदल उसकेरा पंडला बुंडला बच्चांदली का दिन तरीका पंतरा बुशे। और यहाँ अला करे आंदल उसकेरा पंडला बुंडला बच्चांदली का दिन तरीका पंतरा बुशे। और ये बुश करे वो टका को तेरा टिके बुशे करे बा। और यहाँ अला करे आंदल उसकेरा पंडला बुंडला बच्चांदली का दिन तरीका पंतरा बुशे। और ये बुश करे वो टका को तेरा टिके बुशे करे बा। यहाँ अला आंदल उसके हम प्रार्थना कर रहे हैं। हर एक बच्चा सुरक्षित है यीशु मसीह के नाम में। सीख रहे वसाला पर पोष करे पटे का पर बैठे के पोषा करे पर यहां रे अलग का। और यहां रे लास्ट के रहा अंदर लोग उन्हें लगा चंद ली का दिन तेरी बापुं तेरे बुशे। और यहां रे अलग का यहां दे लोग के रहा अंदर लास्ट के रहा पांडा। ओ हा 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 ओ सीख रहे वसाला रे पर पोष करे पटे का पर बैठे के पोषा करे बा। ओ सीख रहे वसाला रे पर पोष करे पटे का पर बैठे के पोषा करे बा। ओ सीख रहे वसाला रे पर पोष करे पटे का पर बैठे के पोषा करे पर यहां रे अलग का यहां दे लोग के। और यहां हरे आंदल उसके पंडल बुंडल वंचंदली का धन्यवाद बनवे से धन्यवाद पवित्र आत्मा धन्यवाद यीशु धन्यवाद जी के रब सलल भरे बोझ करे फोटे का बकरा टी का पोषा करे बा। और जी के रब सलल भरे बोझ करे फोटे का बकरा टी का पोषा करे बा। यहां रे आला करे आंदल उसके आंदा। और यहां रे लास के रा आंदल लास के रा पंडल बुंडल वंचंदली का ओ दिन तरी बा पुंतर बुशे रे हाथ लास के रा पंडल बुंडल वंचंदली अंदलिश करे आंदल उसके रा आंदो ओ प्रभु कांडल आश करे आंद्रे आला करे आंदल उसके रा पंडल बुंडल वंचंदली का ओ दिन तरी बा पुंतर बुशे रे आंदल ला करे आंदल उसके रा पंडल बुंडल वंचंदली का दिन तरी बा पुंतर बुशे। और ये बुश करे बटा का बग्राटी का पोषा करे बा। और जी के रो बजाला ला करे बुश करे बटा का बग्राटी का पोषा करे पर आंद्रे आला करे आंदल उसके। और यहां रे आला करे आंदल उसके रा पंडल बुंडल वंचंदली का दिन तरी बा पुंतर बुशे। और ये बुश करे बटा का बग्राटी का पोषा करे पर आंद्रे आला उसके रा पंडल। धन्यवाद परमेश्वर। हर एक बच्चा सुरक्षित है यीशु मसीह के नाम में। ओ जिक्र बजाला लबारे बोझ करे बोटे का बोझ रटी के बोझ करे बारी आंध्र आला करे आंध्र लोस के। ओ धन्यवाद परमेश्वर। धन्यवाद यीशु। धन्यवाद इस सारे प्रार्थना को प्रभु यीशु मसीह के नाम में मांगते हैं। आमेन। थैंक यू हमारे साथ प्रार्थना करने के लिए। गॉड ब्लेस यू। बाय बाय। हेलो सांगो माने केमिथि अछो समस्ते तमे जानिचो साइन लैंग्वेज सिखिले कोन हुवे। मु कहुछि सुनो एहा तमकु ध्यान देबारे सहाय्य करता है जहा द्वारा तमे समस्त विषय मन रखी पारिबो। एहा तमरो मस्तिष्क को तीक्ष्ण करता है जहा द्वारा तम खेल रे ओ पढा रे फोकस करि पारिबो। आउ तमे सानो पिला सहित भी कथा हि पारिबो। अटे ना मजा विषय। ताहेले चालो आमे सिखिबा। आउ आमर मातापिता मध्य एथि प्रति दृष्टि दे पारिबे। आजि आमे इशारा रे गीत सिखिबा। हुररे। ताहेले कोन आमे आरंभ करिबा मात ए हे रुवी प्रभु तू यहां है हमारे मध्य में घूम तू हर जरूरत पूरी कर तू यहां है जीवन को बदल दे। हालेलुया। वो मार बनाने वाला चमत्कार करने वाला तू यहाँ है हमारे मध्य में घूमता तेरी स्तुति करूं तेरी स्तुति करूं। तू यहाँ है इस जगह में कार्य करता तेरी स्तुति करूं तेरी स्तुति करूं। तू यहाँ है हमारे मध्य में घूमता तेरी स्तुति करूं तेरी स्तुति करूं। जहां कहीं आप है उसकी स्तुति कीजिए। तू यहां है इस जगह में कार्य करता ओ यीशु तेरी स्तुति करूं तेरी स्तुति करूं। तू है बनाने वाला चमत्कार करने वाला वाचा रखने वाला अंधेरे में प्रकाश ओ प्रभु यही तू है। मन बनाने वाला चमत्कार करने वाला वाचा रखने वाला अंधेरे में प्रकाश ओ प्रभु यही तू है। तू यहाँ है हृदय को चंगा करता तेरी स्तुति करूं
तेरी स्तुति करूं। तू यहाँ है, हर हृदय को सही कर, हृदय को सही करना, मैं तेरी स्तुति करूं, तेरी स्तुति करूं, आहा, तेरी स्तुति करूं। तू यहाँ है, जीवनों को बदलता, तेरी स्तुति करूं, तेरी स्तुति करूं। तू यहाँ है, हृदय को सही करता, हृदय को सही करता, ओ यीशु, तेरी स्तुति करूं, तेरी स्तुति करूं। बनाने वाला, चमत्कार करने वाला, वाचा रखने वाला, अंधेरे में प्रकाश, ओ प्रभु यही तू है, तू है, तू है, तू है। मार बनाने वाला, चमत्कार करने वाला, वाचा रखने वाला, अंधेरे में प्रकाश, ओ प्रभु यही तू है। तू सारे आंसुओं को पोछता, टूटे हृदय को जोड़ता, तू इन सब का है उत्तर, यीशु। तू सारे आंसुओं को पोछता, टूटे हृदय को जोड़ता, और तू सब का उत्तर है, यीशु, यीशु, यीशु। बनाने वाला, चमत्कार करने वाला, वाचा रखने वाला, अंधेरे में प्रकाश, ओ प्रभु यही तू है। बनाने वाला, चमत्कार करने वाला, वाचा रखने वाला, अंधेरे में प्रकाश, ओ प्रभु यही तू है। तू पूरी करता, तेरी स्तुति करूं, तेरी स्तुति करूं। तू यहाँ है, तू यहाँ है, हृदय को छूता, ओ यीशु, तेरी स्तुति करूं, आहा, तेरी स्तुति करूं। हाँ यीशु, तेरी स्तुति करते हैं। हाँ, तू वाचा रखने वाला है, अंधेरे में प्रकाश है। वर्तमान यही समय पिला मानको रैप सॉरी रो आउ आमे बहुत सुंदर सुंदर विषय सिखिबा यही समय वास्तविकता संग्रह रो। आज अगस्त 12 तारीख आजिर प्रसंग हैला आपणको सर्वोच्च प्राथमिकता आउ समस्त जाति निकटरे साक्ष्य देवा पाई राज्यर एही सुसमाचार समुदाय पृथ्वीरे घोषणा करा जीव तत्परे जुगांत हेबो। माथ्यू 24 अध्याय 14 पद। जेबे आपण प्रतिदिन सकाळ उठंती आपण कोण परमेश्वरंक निमन्ते किछि विशेष कार्य करिबा पाई चिंता करंती? जदि हां तेबे जहाँ हेले मध्ये ताहांक पाई महत्वपूर्ण कार्य निश्चय हेबा उचित जहाँ आपण सही दिन करिबे। जदि आपणक जवाब आपण रखुनांती तेबे वर्तमान परिवर्तन आणिबा समय अटे। उदाहरण निमन्ते प्रभात समय रे आपणंकु प्रार्थना करिवार अवश्य समीकता हेबा उचित। तेणु आज ପରିତ୍ରାଣର ସମାଚାର ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିବା ପାଇଁ ଏଠାରୁ ଆରମ୍ଭ କରନ୍ତୁ। ଏହା ପରମେଶ୍ୱରଙ୍କର ଏକ ନମ୍ବର କାର୍ଯ୍ୟ ଅଟେ ଏବଂ ଏହା ଆପଣଙ୍କର ମଧ୍ୟ ପ୍ରାଥମିକତା ହେବା ଉଚିତ। ହାଲେଲୁୟା। ଅଧ୍ୟୟନର ବାକ୍ୟ ରୋମିଓ 1 ଅଧ୍ୟାୟର 16 ପଦ। ବର୍ତ୍ତମାନ ଘୋଷଣା କରିବା ଆପଣ ହାତ ଉଠାଇ ମୋ ପଛରେ କୁହନ୍ତୁ। ସୁସମାଚାର ପ୍ରଚାର କରିବା ମୋର ଏକ ନମ୍ବର ପ୍ରାଥମିକତା ଅଟେ। ପୁଣି ମୁଁ ଏଠାରେ ନିଜର ସବୁକିଛି
ସମର୍ପଣ କରିବି ଆଉ ପୁଣି ସୁନିଶ୍ଚିତ କରୁଅଛି ଯେ ମୋହର ଆଖପାଖରେ ଥିବା ପ୍ରତ୍ୟେକ ବ୍ୟକ୍ତି ଯୀଶୁଙ୍କ ବିଷୟରେ ଶୁଣୁଥିବେ ଆଉ ସେମାନେ ଉଦ୍ଧାର ପାଇବେ ହାଲେଲୁୟା ପ୍ରେସ୍ ଦ ଲର୍ଡ ବାଏ ବାଏ ଗଡ୍ ବ୍ଲେସ୍ ୟୁ ଅଲ୍ ବସି ବସି ବୋର୍ ହେଇଗଲା କି ଚାଲ ସମସ୍ତେ ମିଶିକି ଠିଆ ହୋଇକି ନାଚ କରିବା बीज बोने वाला आ गया एक बीज बोने वाला आ गया एक बीज बोने वाला आ गया एक बीज बोने वाला पहला बीज तो रास्ते के ऊपर पहला बीज तो रास्ते के ऊपर चिड़ियों ने आके उठा लिया चिड़ियों ने आके उठा लिया आ गया एक बीज बोने वाला आ गया एक बीज बोने वाला दूसरा बीज तो पत्थर के ऊपर दूसरा बीज तो पत्थर के ऊपर सूरज निकल के जला दिया सूरज निकल के जला दिया आ गया एक बीज बोने वाला आ गया एक बीज बोने वाला तीसरा बीज तो कांटों के बीच में तीसरा बीज तो कांटों के बीच में कांटों ने उसको दबा दिया कांटों ने उसको दबा दिया आ गया एक बीज बोने वाला आ गया एक बीज बोने वाला चौथा बीज तो अच्छी जमीन पर चौथा बीज तो अच्छी जमीन पर फल लाया कुछ 30 गुना कुछ 60 गुना कुछ 100 गुना फल लाया कुछ 30 गुना कुछ 60 गुना कुछ 100 गुना आ गया एक बीज बोने वाला आ गया एक बीज बोने वाला गया एक बीज बोने वाला आ गया एक बीज बोने वाला ଏହା ହେଉଛି ପିଲାମାନଙ୍କର ଷ୍ଟୋରିର ସମୟ ଆଉ ଆମେ ନୂଆ ନୂଆ କଥା ଶିଖିବା ପ୍ରେଜ୍ ଦ ଲର୍ଡ ହାଲେଲୁୟା କେମିତି ଅଛନ୍ତି ଆପଣ ସମସ୍ତେ ଆପଣମାନେ ଯେଉଁଠାରେ ଥିଲେ ମଧ୍ୟ ଆପଣ ଯେଉଁଠାରେ ଥିଲେ ମଧ୍ୟ ନିଜ ଭାଇ ଭଉଣୀ ଓ ସାଙ୍ଗସାଥିମାନଙ୍କୁ ହାଇ ଫାଇ କରି ସ୍ୱାଗତ କରନ୍ତୁ କୁହନ୍ତୁ ଆପଣ ସମସ୍ତଙ୍କୁ ସ୍ୱାଗତ ପ୍ରେଜ୍ ଦ ଲର୍ଡ ହାଲେଲୁୟା କିଛି ଦିନ ହେଲାଣି ଆମେ ଜୁନସଙ୍କ କାହାଣୀ ଶୁଣୁଥିଲୁ କେତେ ବିଷୟ ଆମେ ଜୁନସଙ୍କ କାହାଣୀ ଠାରୁ ଶିଖିଲୁ ଏହା ଗୋଟିଏ ଅଦ୍ଭୁତ କାହାଣୀ ହାଲେଲୁୟା ଆଜି ଆମେ ଦେଖିବା ଯେ ଜୁନସଙ୍କ କାହାଣୀରୁ ଆମେ କ'ଣ ସବୁ ଶିଖିଲୁ ଅଳ୍ପ କିଛି ଆମେ ରିକ୍ୟାପ୍ କରିବା ସମସ୍ତେ ପ୍ରସ୍ତୁତ ଅଛନ୍ତି ହାଲେଲୁୟା ସବୁଠାରୁ ପ୍ରଥମେ ଆମେ ଦେଖିଲୁ ଯେ ଖ୍ରୀଷ୍ଟିଆନ ଭାବରେ ପରମେଶ୍ୱରଙ୍କ ସନ୍ତାନ ଭାବରେ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ ପାଳନ କରିବା କେତେ ଜରୁରୀ ଅଟେ ହାଲେଲୁୟା ସର୍ବଦା ବାକ୍ୟ ପାଳନକାରୀ ହୁଅନ୍ତୁ ଶ୍ରବଣକାରୀ ନୁହଁ କର୍ମକାରୀ ହୁଅନ୍ତୁ ଆଉ ଦ୍ୱିତୀୟଟି ଆମେ ଦେଖିଲୁ ଯେ ପରମେଶ୍ୱର ଚାହାନ୍ତି ଯେ ପ୍ରତ୍ୟେକ ଲୋକଙ୍କ ନିକଟରେ ସୁସମାଚାରକୁ ପହଞ୍ଚାଇବା ପରମେଶ୍ୱରଙ୍କ ଇଚ୍ଛା ଯେ ପ୍ରତିଟି ଆତ୍ମା ଉଦ୍ଧାର ପାଉ
ପ୍ରତ୍ୟେକ ଲୋକଙ୍କ ନିକଟରେ ସୁସମାଚାର ପହଞ୍ଚିବା ଉଚିତ। ହାଲେଲୁୟା। ଏହି ଗୋଟିଏ କାରଣ ନିମନ୍ତେ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଲେ, ଆଉ ଯୀଶୁଖ୍ରୀଷ୍ଟ ଏହି ନିମନ୍ତେ ନିଜକୁ ବଳିଦାନ ଭାବରେ ଦେଲେ। ଏହା ବହୁତ ଜରୁରୀ ଯେ ଆମେ ଅନ୍ୟମାନଙ୍କ ନିକଟରେ ସୁସମାଚାର ପହଞ୍ଚାଉ। କେବେ ମଧ୍ୟ ଜୁନସଙ୍କ ସଦୃଶ୍ୟ ଫେରିଯିବାକୁ ଚେଷ୍ଟା କରନ୍ତୁ ନାହିଁ। ପରମେଶ୍ୱର ଜୁନସଙ୍କୁ ନିନିବି ଯାଇ ସୁସମାଚାର ପ୍ରଚାର କରିବାକୁ କହିଥିଲେ। ଜୁନସ କ'ଣ କଲା? ତା ବଦଳେ ଅନ୍ୟ ଜାଗାକୁ ଚାଲିଗଲା। ଆମେ ସେପରି କରିପାରିବା ନାହିଁ। ଆମେ ସେହିପରି କରିବା ଉଚିତ ମଧ୍ୟ ନୁହେଁ। କେବେ ମଧ୍ୟ ଫେରି ଯାଆନ୍ତୁ ନାହିଁ। ହାଲେଲୁୟା। ପରମେଶ୍ୱର ଆମକୁ ମଧ୍ୟ ମନୋନୀତ କରିଅଛନ୍ତି ସୁସମାଚାରକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ। ପରମେଶ୍ୱର ଆମ୍ଭମାନଙ୍କୁ ଏହି କାର୍ଯ୍ୟ ଦେଇଅଛନ୍ତି। ଆମେ ଏହା କରିପାରିବା ଏବଂ ଏହା କରିବା ସବୁଠାରୁ ଅତ୍ୟଧିକ ଜରୁରୀ ଅଟେ। ପରମେଶ୍ୱରଙ୍କ ନମ୍ବର ୱାନ୍ ବିଜନେସ୍ ହେଲା ଆତ୍ମାଗୁଡ଼ିକ ଲାଭ କରିବା। ହାଲେଲୁୟା। ଆଉ ଚିନ୍ତା କରନ୍ତୁ, ପରମେଶ୍ୱର ଏହି ନମ୍ବର ୱାନ୍ ବିଜନେସ୍ ପାଇଁ କାହାକୁ ମନୋନୀତ କଲେ? ଆପଣଙ୍କୁ ଏବଂ ମୋତେ। ହାଲେଲୁୟା। ଯେପରି ମୁଁ କହିଲି, ଏହି କାର୍ଯ୍ୟରୁ ପଳାୟନ କରିବା ନିମନ୍ତେ କେବେ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। କ'ଣ କରିବେ? ଯାଆନ୍ତୁ ଏବଂ ପ୍ରତ୍ୟେକ ଲୋକଙ୍କୁ ସୁସମାଚାର ଶୁଣାନ୍ତୁ। ହାଲେଲୁୟା। ଆଉ ବାକ୍ୟ ଦ୍ୱାରା ଆମେ ବୁଝୁଛୁ ଯେ ପରମେଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରେମ କରନ୍ତି। ସେମାନେ କେତେ ବଡ଼ ଭୁଲ କଲେ ମଧ୍ୟ, ସେମାନେ ଯାହା କିଛି କରିଥିଲେ ମଧ୍ୟ, ପରମେଶ୍ୱର ପ୍ରତ୍ୟେକ ଲୋକଙ୍କୁ ପ୍ରେମ କରନ୍ତି। ହାଲେଲୁୟା। ଆଉ ଯେତେବେଳେ ସେ ନିଜ ଭୁଲ ପାଇଁ କ୍ଷମା ମାଗନ୍ତି, ଆଉ ପରମେଶ୍ୱର ସର୍ବଦା ସେମାନଙ୍କୁ କ୍ଷମା କରିବା ପାଇଁ ପ୍ରସ୍ତୁତ ଥାନ୍ତି। ହାଲେଲୁୟା। ପ୍ରେଜ୍ ଦ ଲର୍ଡ। ନିନିପିଠାରେ ମଧ୍ୟ ଏପରି ହେଇଛି ନା? ସେ ନଗରର ଲୋକମାନେ କେତେ ଦୁଷ୍ଟ ଥିଲେ। ବାକ୍ୟ କହେ ଯେ ସେମାନେ ଦୁଷ୍ଟ ଥିଲେ, ସେମାନଙ୍କ କାର୍ଯ୍ୟ ସବୁ ଦୁଷ୍ଟ ଥିଲା, ଆଉ ଏତେ ଦୁଷ୍ଟ ଥିଲେ ଯେ ବିଚାରର ସମୟ ଉପସ୍ଥିତ ହୋଇଥିଲା, ସେମାନଙ୍କର ବିଚାର ଉପସ୍ଥିତ ହେଲା। ହାଲେଲୁୟା। କିନ୍ତୁ ଯେତେବେଳେ ସେହି ସହରରେ ଓ ଲୋକମାନଙ୍କ ମଧ୍ୟରେ ସୁସମାଚାର ପହଞ୍ଚିଲା, ଲୋକମାନେ ଅନୁତାପ କଲେ, ସେମାନେ ପାପର ମାର୍ଗକୁ ପରିତ୍ୟାଗ କଲେ। ହାଲେଲୁୟା। ଆଉ ଯେତେବେଳେ ପରମେଶ୍ୱର ଦେଖିଲେ ଯେ ନିନିବି ଲୋକମାନେ ଯାହା କଲେ, ସେମାନଙ୍କ ପ୍ରତି ପରମେଶ୍ୱରଙ୍କର କ'ଣ ହେଲା? ଦୟା ଆସିଲା। ଆଉ ପରମେଶ୍ୱର ସେହି ସହର ବା ଲୋକମାନଙ୍କୁ ନଷ୍ଟ କରିବା ପାଇଁ ଯେଉଁ ମନରେ ସ୍ଥିର କରିଥିଲେ, ତହିଁରୁ ପରମେଶ୍ୱର ମନ ବଦଳାଇ ଦେଲେ। ଯେତେବେଳେ ଲୋକମାନେ ସୁସମାଚାରକୁ ଗ୍ରହଣ କଲେ ଆଉ ମନକୁ ପରିବର୍ତ୍ତନ କଲେ, ପରମେଶ୍ୱର ସେମାନଙ୍କୁ କ'ଣ କଲେ? କ୍ଷମା କଲେ। ହାଲେଲୁୟା। ପ୍ରେଜ୍ ଦ ଲର୍ଡ। ଆପଣ ଜାଣନ୍ତି କି, ଯେଉଁ ପ୍ରତ୍ୟେକ ମଣିଷ ଖ୍ରୀଷ୍ଟଙ୍କ ଠାରେ ନାହାନ୍ତି, ସେମାନଙ୍କର ବିଚାର ହେବ। ହାଲେଲୁୟା। ଯେପରି ନିନିବି ଲୋକମାନଙ୍କ ପ୍ରତି ନ୍ୟାୟ ଆସିଥିଲା, ଆପଣ ଜାଣନ୍ତି କି, ବାକ୍ୟ କହେ ଯେ କେହି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନକୁ ଗ୍ରହଣ କରିବ। ସେହି ଜୀବନ, ସେହି ଅନନ୍ତ ଜୀବନ କେବେ ମଧ୍ୟ ବିନଷ୍ଟ ହୋଇପାରିବ ନାହିଁ। ହାଲେଲୁୟା। ଏଥିନିମନ୍ତେ ଏହା ବହୁତ ଜରୁରୀ ଯେ ଲୋକମାନଙ୍କ ନିକଟକୁ ଯାଉ, ସେମାନଙ୍କୁ ଯୀଶୁଙ୍କ ବିଷୟରେ କହୁ, ପରମେଶ୍ୱରଙ୍କ ପ୍ରେମ ବିଷୟରେ କହୁ, ଆଉ ସେମାନଙ୍କୁ ସୁଯୋଗ ଦେଉ ଯେ ସେମାନେ ଯୀଶୁଙ୍କୁ ନିଜର ପ୍ରଭୁ ଭାବରେ ବା ବନ୍ଧୁ ଭାବରେ ଗ୍ରହଣ କରନ୍ତୁ। ହାଲେଲୁୟା। ତେବେ କ'ଣ କରିବେ? ଆପଣ ଯେଉଁଠାକୁ ଗଲେ ମଧ୍ୟ, ଯାହାକୁ ସାକ୍ଷାତ କଲେ ମଧ୍ୟ, ସମସ୍ତଙ୍କୁ ଜଣାନ୍ତୁ ଯେ ଯୀଶୁ ସେମାନଙ୍କୁ କ'ଣ କରନ୍ତି? ପ୍ରେମ କରନ୍ତି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ପଥ, ସତ୍ୟ ଓ ଜୀବନ ଅଟନ୍ତି। ଆପଣ ଜାଣନ୍ତି କି, ଯେତେବେଳେ ଆପଣ ଏହି କାର୍ଯ୍ୟ କରନ୍ତି, ଆପଣ ଏକାକୀ ନୁହନ୍ତି, ପବିତ୍ର ଆତ୍ମା ଆପଣଙ୍କ ସଙ୍ଗରେ ଥାଆନ୍ତି। ସେ ଆପଣମାନଙ୍କୁ ମାର୍ଗଦର୍ଶନ ଦିଅନ୍ତି, ଆପଣଙ୍କୁ ସେ ସାହାଯ୍ୟ କରନ୍ତି, ଆପଣଙ୍କୁ ସୁରକ୍ଷିତ ରଖନ୍ତି, ଆଉ ଏହି କାର୍ଯ୍ୟ ନିମନ୍ତେ ଯାହା କିଛି ଆପଣଙ୍କୁ ଆବଶ୍ୟକ ସେ ସବୁ ଯୋଗାଇବେ। ହାଲେଲୁୟା। ତେବେ ମନେ ରଖନ୍ତୁ, ଯେଉଁ କାର୍ଯ୍ୟ ଆମ୍ଭମାନଙ୍କୁ ପରମେଶ୍ୱର ଦେଇଅଛନ୍ତି, ତାହା କ'ଣ? ବହୁତ ଜରୁରୀ ଅଟେ। ସେହି କାର୍ଯ୍ୟଟି କ'ଣ? ଅନ୍ୟମାନଙ୍କ ନିକଟରେ ସୁସମାଚାର ପହଞ୍ଚାଇବା, ଅର୍ଥାତ୍ ସମସ୍ତଙ୍କୁ ପରମେଶ୍ୱରଙ୍କ ବିଷୟରେ ଓ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜଣାଇବା, ପରମେଶ୍ୱରଙ୍କ ପ୍ରେମ ବିଷୟରେ ଜଣାଇବା। ହାଲେଲୁୟା। ବିଶେଷ କରି ଆମେ ଜାଣୁ ଯେ ଯୁଗାନ୍ତ ସମୟ କ'ଣ? ଅତି ସନିକଟ। ଯୀଶୁଙ୍କ ଆଗମନ ସମୟ କ'ଣ? ଅତି ସନିକଟ। ଆମ ପାଖରେ ଅଧିକ ସମୟ ନାହିଁ, ତେଣୁ ପ୍ରତିଦିନ ପ୍ରତ୍ୟେକଙ୍କ ନିକଟରେ ପହଞ୍ଚିବା ଉଚିତ।
ଏହି ସୁସମାଚାର ସହିତ ଯେପରି ମୁଁ କହିଥିଲି ସେମାନଙ୍କୁ ସୁଯୋଗ ଦିଅନ୍ତୁ ଯେ ସେମାନେ ଯୀଶୁଙ୍କୁ ନିଜର ପ୍ରଭୁ ଓ ବନ୍ଧୁ ଭାବରେ ଗ୍ରହଣ କରିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯେପରି ଆମେ ଜୁନସଙ୍କ କାହାଣୀରୁ ଦେଖିଲୁ ଯେ ଯେତେବେଳେ ଜୁନସ ନିନିବିର ଲୋକମାନଙ୍କୁ ସୁସମାଚାର ପ୍ରଚାର କଲେ, ଲୋକମାନେ ସୁସମାଚାରକୁ ଗ୍ରହଣ କଲେ, ସେମାନେ ମନ ପରିବର୍ତ୍ତନ କଲେ। ହାଲେଲୁୟା। ଆଉ ସମ୍ପୂର୍ଣ୍ଣ ଘଟଣା କ'ଣ ହେଲା? ବଦଳି ଗଲା। ପରମେଶ୍ୱର ସେମାନଙ୍କୁ ବିନଷ୍ଟ କରିବାକୁ ଯାଉଥିଲେ, କିନ୍ତୁ ପରମେଶ୍ୱର ସେମାନଙ୍କୁ କ'ଣ କଲେ? ଦୟା କଲେ, ସେମାନେ ରକ୍ଷା ପାଇଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତେବେ ଏହି କାର୍ଯ୍ୟ ଆଜି ପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି ଅନ୍ୟମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ହାଲେଲୁୟା। ଆମେ ସେମାନଙ୍କୁ କି ପ୍ରକାର ଉଦ୍ଧାର କରିପାରିବା? ଯେତେବେଳେ ଆମେ ସେମାନଙ୍କ ନିକଟକୁ ସୁସମାଚାର ନେଇକି ପହଞ୍ଚାଉ, ଆମେ ସେମାନଙ୍କର ପରିତ୍ରାଣର କାରଣ ହେଉ। ଯେପରି ମୁଁ କହିଲି, ସେମାନଙ୍କୁ ଯୀଶୁଙ୍କ ବିଷୟରେ କେବଳ ନ କହୁ, କିନ୍ତୁ ସେମାନଙ୍କର ପରିତ୍ରାଣର କାରଣ ହେଉ। ପରିତ୍ରାଣର କାରଣ ହେବା ମଧ୍ୟ କ'ଣ? ଜରୁରୀ ଅଟେ। ସେମାନେ ମୁଖରେ କହିବା ନିତାନ୍ତ ଜରୁରୀ ଯେ ଯୀଶୁ ହିଁ ସେମାନଙ୍କର ଜୀବନର ପ୍ରଭୁ ଏବଂ କର୍ତ୍ତା ଅଟନ୍ତି। ପରିତ୍ରାଣର ଯେଉଁ ପ୍ରାର୍ଥନା ଅଛି, ଆପଣ ସେମାନଙ୍କୁ ସେହି ପ୍ରାର୍ଥନା କରାଇପାରିବେ। ହାଲେଲୁୟା। ସୁନିଶ୍ଚିତ କରନ୍ତୁ ଯେ ସେମାନଙ୍କର ପରିତ୍ରାଣ ହୋଇଅଛି। ହାଲେଲୁୟା। ଯେପରି ମୁଁ କହିଲି, ପରମେଶ୍ୱର ଆମକୁ ମନୋନୀତ କରିଅଛନ୍ତି, ପରମେଶ୍ୱର ଆମକୁ ଏହି କାର୍ଯ୍ୟ ଦେଇଅଛନ୍ତି। ମନେ ରଖନ୍ତୁ, ଏହି କାର୍ଯ୍ୟକୁ ଆମେ କରିପାରିବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯେପରି ମୁଁ କହିଥିଲି, ଯାହାକୁ ସାକ୍ଷାତ କଲେ ମଧ୍ୟ ସେହି ସମସ୍ତଙ୍କୁ ଜଣାନ୍ତୁ ଯେ ଯୀଶୁ ସେମାନଙ୍କୁ କ'ଣ କରନ୍ତି? ପ୍ରେମ କରନ୍ତି। ଆଉ ସେମାନଙ୍କୁ ଜଣାନ୍ତୁ, କ'ଣ ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଜୀବନ ଦେବାକୁ ଚାହୁଁଅଛନ୍ତି? ତେବେ ଏହି ଛୋଟ ପ୍ରାର୍ଥନାଟି ଆପଣ ମୋ ପଛରେ କରିପାରିବେ। ଏହି ପ୍ରୋଗ୍ରାମରେ ଆମେ ପରିତ୍ରାଣର ପ୍ରାର୍ଥନା କରାଉ ନା? ଆପଣ ସେହି ପରିତ୍ରାଣର ପ୍ରାର୍ଥନାକୁ ମନେ ରଖନ୍ତୁ, ଲେଖିକି ରଖନ୍ତୁ। ନିଜ ମମି ପାପା କିମ୍ବା ଅନ୍ୟ କାହାକୁ କୁହନ୍ତୁ ଯେ ସେମାନେ ଏହି ପରିତ୍ରାଣର ପ୍ରାର୍ଥନା ଲେଖିକି ଦିଅନ୍ତୁ। ଯେତେବେଳେ ଆପଣ କାହାକୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜଣାନ୍ତି, ତେବେ ସେମାନଙ୍କୁ ପଚାରନ୍ତୁ, କ'ଣ ଆପଣ ଯୀଶୁଙ୍କୁ ନିଜର ବନ୍ଧୁ ଭାବରେ ଗ୍ରହଣ କରିବେ? ଯଦି ସେମାନେ ହଁ ବୋଲି କହନ୍ତି, ଠିକ୍ ଅଛି, ମୋ ପଛରେ ଏହି ପ୍ରାର୍ଥନାକୁ କୁହନ୍ତୁ, ମୋ ପଛେ ପଛେ କୁହନ୍ତୁ। ଆପଣ ସେମାନଙ୍କୁ କହିପାରିବେ, ଆପଣଙ୍କ ପଛେ ପଛେ ପରିତ୍ରାଣର ପ୍ରାର୍ଥନା ସେ କରନ୍ତୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୁଁ ବିଶ୍ୱାସ କରେ ଯେ ଆପଣ ଉତ୍ସାହିତ ଅଟନ୍ତି, ଆପଣ ଯିବେ ଓ ଲୋକମାନଙ୍କୁ କହିବେ, ଆପଣ ସେମାନଙ୍କୁ ପରିତ୍ରାଣର ପ୍ରାର୍ଥନା ମଧ୍ୟ କରାଇବେ। ହାଲେଲୁୟା। ଆସନ୍ତା ରବିବାର ଆମେ ପୁନର୍ବାର ମିଳିବା, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଆଣ୍ଡ ଗଡ୍ ବ୍ଲେସ୍ ୟୁ। ୱାଓ, ଆମେ ବହୁତ କିଛି ଶିଖିଲୁ, ଆଉ ଏବେ ସମୟ ଅଛି ଘୋଷଣା କରିବାର। ହ୍ୟାଲୋ ସାଙ୍ଗମାନେ, ଏହା ଘୋଷଣାର ସମୟ। ଓଡ଼ିଆରେ ନିଜ ହାତ ଉଠାଇ ମୋ ପଛରେ କୁହନ୍ତୁ, ମୋର ସଫଳତାର କାହାଣୀ। ପରମେଶ୍ୱରଙ୍କ ଆନନ୍ଦ ମୋର ବଳ ଅଟେ, ମୁଁ ଆଶୀର୍ବାଦ ପ୍ରାପ୍ତ ଅଟେ, ଆଉ ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର କାରଣ ଅଟେ। ଥ୍ୟାଙ୍କ ୟୁ, ଗଡ୍ ବ୍ଲେସ୍ ୟୁ, ବାଏ ବାଏ। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଯଦି ଆପଣ ଆମ ପ୍ରୋଗ୍ରାମ ପ୍ରଥମ ଥର ଦେଖୁଅଛନ୍ତି, ବର୍ତ୍ତମାନ ଯାଇ ଆପଣ ଯୀଶୁଙ୍କୁ ପ୍ରଭୁ କରିନାହାନ୍ତି ଓ ବନ୍ଧୁ କରିନାହାନ୍ତି, ବର୍ତ୍ତମାନ ସମୟରେ ଆପଣ ଆମ ସହିତ ପ୍ରାର୍ଥନା କରିପାରିବେ ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ବା ବନ୍ଧୁ ଭାବରେ ଗ୍ରହଣ କରିପାରିବେ। ଆପଣ ପରମେଶ୍ୱରଙ୍କ ମହାନ ପରିବାରର ସଦସ୍ୟ ହୋଇପାରିବେ। ହାଲେଲୁୟା। ଆପଣ ଯେଉଁଠାରେ ଥିଲେ ମଧ୍ୟ ସ୍ୱର୍ଗ ଆଡ଼କୁ ହାତ ଉଠାଇ, ଆଖି ବନ୍ଦ କରି, ଅନ୍ୟ କୌଣସି ଆଡ଼େ ଧ୍ୟାନ ନ ଦେଇ ମୋ ସହିତ ଏହି ପ୍ରାର୍ଥନା ନିଶ୍ଚୟ କରନ୍ତୁ। ହାଲେଲୁୟା। ମୋ ପଛରେ କୁହନ୍ତୁ, ପ୍ରେମିକ ପିତା, ମୁଁ ସମ୍ପୂର୍ଣ୍ଣ ହୃଦୟରେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଅଛି। ଜୀବନ୍ତ ଈଶ୍ୱରଙ୍କ ପୁତ୍ରଙ୍କ ଠାରେ ମୁଁ ବିଶ୍ୱାସ କରୁଅଛି। ସେ ମୋର ଆତ୍ମାକୁ ରକ୍ଷା କରିବା ନିମନ୍ତେ ମୃତ୍ୟୁଭୋଗ କଲେ, ଆଉ ପରମେଶ୍ୱର ତାହାଙ୍କୁ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉଠାଇଲେ। ଆଜି ସେ ଜୀବିତ ଅଟନ୍ତି। ମୁଁ ମୋ ଜୀବନରେ ଯୀଶୁ ଖ୍ରୀଷ୍ଟଙ୍କୁ ଡାକୁଅଛି ମୋହର ପ୍ରଭୁ ଓ କର୍ତ୍ତା ହେବା ନିମନ୍ତେ। ଧନ୍ୟବାଦ ପରମେଶ୍ୱର, ମୁଁ ଉଦ୍ଧାର ପାଇଲି, ମୋହର ପରିତ୍ରାଣ ହେଲା। ମୁଁ ବିଶ୍ୱାସ ଦ୍ୱାରା ଅନନ୍ତ ଜୀବନକୁ ନିଜ ହୃଦୟରେ ଗ୍ରହଣ କରୁଅଛି। ଆଜିଠାରୁ ମୁଁ
ପରମେଶ୍ୱରଙ୍କ ସନ୍ତାନ ହେଲି। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେନ୍। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯଦି ଆପଣ ମୋ ସହିତ ଏହି ପ୍ରାର୍ଥନା କଲେ, ଆପଣ ପରମେଶ୍ୱରଙ୍କ ମହାନ ପରିବାରର ସଦସ୍ୟ ହେଲେ। ଆପଣ ପରମେଶ୍ୱରଙ୍କର ଅନନ୍ତ ଜୀବନକୁ ଗ୍ରହଣ କଲେ। ଯଦି ଆପଣ ମୋ ସହିତ ପ୍ରାର୍ଥନା କଲେ, ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ପରମେଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ସେହି ପ୍ରତ୍ୟେକଙ୍କ ନିମନ୍ତେ ଯେଉଁମାନେ ଆଜି ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଜୀବନ ଦେଲେ। ହଁ ପ୍ରଭୁ, ସେମାନଙ୍କ ଜୀବନ ଉପରେ ମୁଁ ଯୀଶୁଙ୍କ ନାମକୁ କହୁଅଛି। ସେମାନଙ୍କ ଜୀବନରେ ପରମେଶ୍ୱରଙ୍କ ବାକ୍ୟ ବୃଦ୍ଧି ପାଉଥିବ। ସେମାନଙ୍କ ଜୀବନରେ ସୈତାନର କୌଣସି ଅଧିକାର ବା ଦାବି ରହିବ ନାହିଁ। ସେମାନେ ଆଶୀର୍ବାଦ ପ୍ରାପ୍ତ ଅଟନ୍ତି ତୁମ ଆତ୍ମା ଦ୍ୱାରା, ତୁମ ଅନୁଗ୍ରହ, ତୁମ ବାକ୍ୟ ଦ୍ୱାରା। ଧନ୍ୟବାଦ, ଏମାନେ ସୁରକ୍ଷିତ ଅଟନ୍ତି ପ୍ରଭୁ, ଏବଂ ଆଶୀର୍ବାଦ ପ୍ରାପ୍ତ ମଧ୍ୟ ଅଟନ୍ତି। ତେଣୁ ମୁଁ ଧନ୍ୟବାଦ ଦେଉଅଛି। ଏହି ସମସ୍ତ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ହାଲେଲୁୟା, ଗଡ୍ ବ୍ଲେସ୍ ୟୁ। ପ୍ରେଜ୍ ଦ ଲର୍ଡ଼। ବର୍ତ୍ତମାନ ନୈବେଦ୍ୟ ଦେବାର ସମୟ। ଯଦି ଆପଣ ସେଣ୍ଟରରେ ଅଛନ୍ତି, ନୈବେଦ୍ୟକୁ ସେଣ୍ଟରରେ ଦେବେ। ଯଦି ନିଜ ଘରୁ ଅନଲାଇନ୍ରେ ଦେଖୁଅଛନ୍ତି, ନିଜ ମମି ପାପାଙ୍କ ସାଙ୍ଗରେ କଥା ହେବେ। ଆମ ଡିଟେଲ୍ ସ୍କ୍ରିନ୍ ଉପରେ ଅଛି। ଆପଣ ବ୍ୟାଙ୍କ ଟ୍ରାନ୍ସଫର ଦ୍ୱାରା ମଧ୍ୟ ନୈବେଦ୍ୟ ଦେଇପାରିବେ। ଆସନ୍ତୁ ନୈବେଦ୍ୟ ପାଇଁ ପ୍ରାର୍ଥନା କରିବା। ପରମେଶ୍ୱର, ଏହି ନୈବେଦ୍ୟ ଆଣିବା ପାଇଁ ଅନୁଗ୍ରହ ଏବଂ ଅବସର ଦେଇଥିବାରୁ ଧନ୍ୟବାଦ ଦେଉଅଛୁ। ଏହି ନୈବେଦ୍ୟ ତୁମ୍ଭ ଆତ୍ମା ଦ୍ୱାରା ପବିତ୍ର ହେଉ ଏବଂ ଗ୍ରହଣ ଯୋଗ୍ୟ ହେଉ। ଧନ୍ୟବାଦ ପରମେଶ୍ୱର। ଆମେ ଯେପରି ଦେଇଅଛୁ, ଦେବାର ଏବଂ ଗ୍ରହଣ କରିବାର ଅନୁଗ୍ରହ ଆମ ଜୀବନରେ ବୃଦ୍ଧି ପାଉଥିବ। ଆମ ଜୀବନରେ କୌଣସି ଉତ୍ତମ ବସ୍ତୁର ଅଭାବ ହେବ ନାହିଁ। ବାଦ ଏହି ନୈବେଦ୍ୟ ଉପରେ ତୁମର ଆଶୀର୍ବାଦକୁ ଆମେ ଆହ୍ୱାନ କରୁଅଛୁ। ଏହି ନୈବେଦ୍ୟ ବୃଦ୍ଧି ପାଉଥିବ ଏବଂ ମଲ୍ଟିପ୍ଲାଏ ହେଉଥିବ, ଏବଂ ତୁମର ରାଜ୍ୟର ପ୍ରତ୍ୟେକ ବିଷୟର ଆବଶ୍ୟକତାକୁ ପୂରଣ କରୁଥିବ। ଧନ୍ୟବାଦ ହେଉଛି ପରମେଶ୍ୱର। ଏହି ସମସ୍ତ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍। ହାଲେଲୁୟା, ପ୍ରେଜ୍ ଦ ଲର୍ଡ଼। ପ୍ରେଜ୍ ଦ ଲର୍ଡ଼। ବର୍ତ୍ତମାନ ଆରୋଗ୍ୟତାର ସମୟ, ହିଲିଂର ସମୟ। ତୁମମାନଙ୍କ ମଧ୍ୟରେ ଯଦି କାହାର ଦେହ ଭଲ ନାହିଁ, ଆପଣ ଯଦି ଅସୁସ୍ଥ ଅଛନ୍ତି, ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ। ଆଉ ବିଶ୍ୱାସ କରନ୍ତୁ ଯେ ଯେତେବେଳେ ଆମେ ପ୍ରାର୍ଥନା କରୁଅଛୁ, ପରମେଶ୍ୱରଙ୍କ ଶକ୍ତି ଆପଣଙ୍କୁ ସୁସ୍ଥ କରିବା ପାଇଁ ଉପସ୍ଥିତ ହେବ। ଏହା ସର୍ବଦା ମନେ ରଖିଥାନ୍ତୁ ଯେ ପରମେଶ୍ୱରଙ୍କ ଇଚ୍ଛା ଯେ ଆମେ ସର୍ବଦା ଐଶ୍ୱରୀୟ ସ୍ୱାସ୍ଥ୍ୟରେ ଜୀବନଯାପନ କରୁ। ଆପଣଙ୍କର ଯେଉଁଠାରେ ଅସୁବିଧା, ସେଠାରେ ଗୋଟିଏ ହାତ ରଖନ୍ତୁ ଏବଂ ଗୋଟିଏ ହାତ ସ୍କ୍ରିନ୍ ଆଡ଼କୁ ବଢାଇ ଆମ ସହିତ ପ୍ରାର୍ଥନା କରନ୍ତୁ। ପରମେଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ପ୍ରଭୁ। ମୁଁ ପ୍ରତ୍ୟେକଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି ପ୍ରଭୁ। ଯଦି ସେ ଅସୁସ୍ଥ ଅଛନ୍ତି, ମୁଁ ସବୁ ରୋଗକୁ, ସବୁ ବ୍ୟଥାକୁ, ଆଇ କମାଣ୍ଡ ଏଭ୍ରି ସିକ୍ନେସ୍, ଏଭ୍ରି ଇନଫର୍ମିଟି ଟୁ ଲିଭ୍ ଇନ୍ ଦ ନେମ୍ ଅଫ୍ ଜିଜସ୍। ହାଲେଲୁୟା। ଓ ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ। ହଁ ପ୍ରଭୁ, ମସ୍ତକରୁ ତଳିପା ପର୍ଯ୍ୟନ୍ତ ତୁମର ଜୀବନ ସେମାନଙ୍କ ଠାରେ କାର୍ଯ୍ୟ କରୁ। କୌଣସି ରୋଗ ସେମାନଙ୍କ ଠାରେ ରହିବ ନାହିଁ, କୌଣସି ବ୍ୟଥା ସେମାନଙ୍କ ଠାରେ ରହିବ ନାହିଁ। ସେମାନଙ୍କ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ତମ ଭାବରେ କାର୍ଯ୍ୟ କରୁ ବୋଲି ମୁଁ ଆଦେଶ ଦେଉଅଛି ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ସେମାନଙ୍କ ବ୍ୟଥା ଛାଡ଼ି ଯାଉଅଛି ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଧନ୍ୟବାଦ ଦେଉଅଛି ପରମେଶ୍ୱର। ୟେସ୍ ଲର୍ଡ, ହେଲ୍ଥ is restored. Health is restored in the name of Jesus. ଆମେ ପ୍ରାର୍ଥନା କରିବା ସମୟରେ ପ୍ରଭୁ ତୁମର ଶକ୍ତି ସେମାନଙ୍କ ଠାରେ କାର୍ଯ୍ୟ କରୁ। ହାଲେଲୁୟା, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଓ ଗୀତା ବୋସ୍କାତା କି ଆନ୍ତ୍ର ବୋସିତ୍ର ବୋକା ଆନ୍ତ୍ର ଦେଦେ। ହଁ ପରମେଶ୍ୱର, ଧନ୍ୟବାଦ, ସେମାନେ ସୁସ୍ଥ ଏବଂ ସବଳ ଅଟନ୍ତି। ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ। ଏହି ସମସ୍ତ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ହାଲେଲୁୟା, ପ୍ରେଜ୍ ଦ ଲର୍ଡ଼। ଆମେ ବିଶ୍ୱାସ କରୁଅଛୁ ଯଦି ଆପଣ ଆମ ସହିତ ଏହି ପ୍ରାର୍ଥନା କରିଅଛନ୍ତି, ଆପଣ ଆରୋଗ୍ୟତାକୁ ଗ୍ରହଣ କଲେ। ଆପଣ ଆମକୁ ଫୋନ କରିକି ବା ମେସେଜ ଦ୍ୱାରା ନିଶ୍ଚୟ ଜଣାନ୍ତୁ ଯେ ପରମେଶ୍ୱର ଆପଣଙ୍କ ପ୍ରତି କ'ଣ କରିଅଛନ୍ତି। ଥ୍ୟାଙ୍କ ୟୁ ଆଣ୍ଡ ଗଡ୍ ବ୍ଲେସ୍ ୟୁ। ପ୍ରେଜ୍ ଦ ଲର୍ଡ଼, ହାଲେଲୁୟା। ମୁଁ ବିଶ୍ୱାସ କରେ ଆପଣ ସମସ୍ତେ ବହୁତ ମଜା କଲେ। ଆମେ କେତେ କିଛି କଲୁ, ଗୀତ ଗାଇଲୁ, ଡ୍ୟାନ୍ସ କଲୁ, ଆକ୍ସନ୍ ସଙ୍ଗ କଲୁ, ବାସ୍ତବିକତା ସଂଗ୍ରହକୁ ପଢ଼ିଲୁ, ଘୋଷଣା କଲୁ, କାହାଣୀ ଶୁଣିଲୁ। ହାଲେଲୁୟା। ବିଶ୍ୱାସ କରୁଅଛି ଆପଣମାନେ ସମସ୍ତେ ଏଥିର ଆନନ୍ଦ ଉଠାଇଲେ। ମୁଁ ସବୁବେଳେ କହିଆସୁଅଛି ଯେ ଏହି ଲିଙ୍କକୁ ଆପଣ ନିଜ ସାଙ୍ଗମାନଙ୍କ ଠାରେ ସେୟାର କରନ୍ତୁ।
ସେମାନଙ୍କ ସାଙ୍ଗରେ ମିଶି ମଧ୍ୟ ଆପଣ ଆଉଥରେ ଦେଖନ୍ତୁ। ଏଠାରେ ଯାହା କିଛି ଶିଖାଗଲା ତାହା ନିଜ ସାଙ୍ଗମାନଙ୍କୁ ମଧ୍ୟ ନିଶ୍ଚୟ ଜଣାନ୍ତୁ। ହାଲେଲୁୟା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଯେଉଁଠାରେ ଥିଲେ ମଧ୍ୟ ଛିଡ଼ା ହେଇଯାଆନ୍ତୁ, ହାତକୁ ସ୍ୱର୍ଗ ଆଡ଼କୁ ଉଠାନ୍ତୁ ଆଉ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ ଦଉଛି ପରମେଶ୍ୱର ପ୍ରତ୍ୟେକ ଜଣ ଯେଉଁମାନେ ଏହି ପ୍ରୋଗ୍ରାମକୁ ଦେଖୁଅଛନ୍ତି, ଧନ୍ୟବାଦ ଦଉଛି ପରମେଶ୍ୱର। ସେମାନଙ୍କ ଉପରେ ଯୀଶୁଙ୍କ ନାମକୁ କହୁଅଛି, ଧନ୍ୟବାଦ ଧନ୍ୟବାଦ ପ୍ରଭୁ ଧନ୍ୟବାଦ। ତୁମର ବୁଦ୍ଧି ଏବଂ ଜ୍ଞାନର ଆତ୍ମା ସେମାନଙ୍କ ମଧ୍ୟରେ କାମ କରୁ। ସେମାନେ ନିଜ ଜୀବନ ଦ୍ୱାରା ତୁମର ଜ୍ଞାନ ରୂପକ ସୁଗନ୍ଧ ପ୍ରତ୍ୟେକ ଜାଗାକୁ ପହଞ୍ଚାନ୍ତୁ। ସେମାନଙ୍କ ଜୀବନ ଦ୍ୱାରା ତୁମର ମହିମା ହେଉ। ଧନ୍ୟବାଦ କରୁଛି ପ୍ରଭୁ। ସେମାନେ ସଫଳ ପାଆନ୍ତୁ, ସେମାନଙ୍କର ସମୃଦ୍ଧି ହେଉ, ସେମାନେ ଚାମ୍ପିଅନ୍ସ ହୁଅନ୍ତୁ ପ୍ରଭୁ, ସେମାନେ ଜୀବନରେ ଆଗକୁ ବଢ଼ନ୍ତୁ। ହାଲେଲୁୟା ଧନ୍ୟବାଦ ଧନ୍ୟବାଦ। ସେମାନେ ସୁରକ୍ଷିତ ପ୍ରଭୁ, ଐଶ୍ୱରିକ ସ୍ୱାସ୍ଥ୍ୟ ସେମାନଙ୍କର ହେଉ, ସେମାନଙ୍କ ଘରେ ପରିବାରରେ ଆନନ୍ଦ ଓ ଶାନ୍ତି ପୂର୍ଣ୍ଣ ମାତ୍ରାରେ ରହୁ। ମୁଁ ତୁମର ଧନ୍ୟବାଦ କରୁଅଛି ପ୍ରଭୁ। ଧନ୍ୟବାଦ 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 ପ୍ରଭୁ। ଏହି ସମସ୍ତ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ହାଲେଲୁୟା। ମୋ ସହିତ ଏହି ପ୍ରାର୍ଥନାକୁ କୁହନ୍ତୁ, ପିତା ପରମେଶ୍ୱରଙ୍କ ପ୍ରେମ, ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆମ ସଙ୍ଗରେ ସଦା ସର୍ବଦା ରହୁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେନ୍। ନିଶ୍ଚୟ ମଙ୍ଗଳ ଓ ଦୟା ସର୍ବଦା ମୋ ଜୀବନରେ ବାସ କରିବ ଓ ମୁଁ ସଦା ସର୍ବଦା ପରମେଶ୍ୱରଙ୍କ ଗୃହରେ ବାସ କରିବି। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେନ୍। ହାଲେଲୁୟା। ଆସନ୍ତା ରବିବାର ପୁନର୍ବାର ସାକ୍ଷାତ କରିବା। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଆଣ୍ଡ ଗଡ୍ ବ୍ଲେସ୍ ୟୁ। ମୁଁ ଜାଣେ ଆପଣମାନଙ୍କୁ ବହୁତ ମଜା ଆସିଥିବ। ଆହୁରି ଯଦି ମଜା ନେବା ପାଇଁ ଇଚ୍ଛା, ତେବେ ନିଜ ସାଙ୍ଗମାନଙ୍କ ସହିତ ପୁନର୍ବାର ଯୋଗ ଦିଅନ୍ତୁ। ବାଏ ବାଏ। Subscribe to our channel, hit the bell icon, like, comment and share. Thank you and God bless you.